ମଣିଷକୁ ସବୁବେଳେ ବଇଁଶୀକୁ ଅନୁଧ୍ୟାନ କରିବା ଉଚିତ, କାରଣ ବଇଁଶୀ ଭିତରଟା ପୁରା ଫମ୍ପା, କିନ୍ତୁ ଭିତରୁ ବାହାରୁଥିବା ପ୍ରତ୍ୟେକଟି ଧ୍ୱନି ସ୍ୱର ମଣିଷକୁ ଆନନ୍ଦ ଓ ଶାନ୍ତି ଦେଇଥାଏ। ଠିକ୍ ସେମିତି ଆମେ ସମସ୍ତେ ତାରି ପରି ହେବା ଉଚିତ। ଆମ ଭିତରେ ଯେତେ ବି ଟେନସନ୍, ଡିପ୍ରେସନ୍ ଥାଉ ନା କାହିଁକି, ଅନ୍ୟର ସାମ୍ନାରେ ଠିକ୍ ବଇଁଶୀର ମିଠା ସ୍ୱର ପରି ବ୍ୟବହାର କରିବା ଉଚିତ। ସଂସାର ସବୁଠୁ ବଡ଼ ଶକ୍ତି କ'ଣ ଜାଣିଛନ୍ତି? ଏବେ ଆପଣମାନଙ୍କ ଭିତରୁ କିଛି କହିବେ, ହତିଆର, ଶସ୍ତ୍ର, ଶାସ୍ତ୍ର, ବୁଦ୍ଧି, ବଳ। କିନ୍ତୁ ମୁଁ କହିବି ଏସବୁ କିଛି ନୁହଁ। ସଂସାର ସବୁଠୁ ବଡ଼ ଶକ୍ତି ହେଉଛି ମିତ୍ରତା। ଯଦି କାହାକୁ ପ୍ରକୃତ ମିତ୍ରତା ମିଳିଯାଏ, ତାହେଲେ ତାକୁ ଦୁନିଆର ସବୁଠୁ ବଡ଼ ଶକ୍ତି ମିଳିଯାଏ। କାହିଁକି ନା ବିପଦରେ ପଡ଼ିଲେ ମିତ୍ର ହିଁ ଆଗ ସାହାଯ୍ୟର ହାତ ବଢ଼ାଇଥାଏ। ଏକା ଥିଲେ ମିତ୍ର ହିଁ ତୁମକୁ ସମ୍ଭାଳିଥାଏ। ରାସ୍ତା ଭୁଲିଗଲେ ମିତ୍ର ହିଁ ମାର୍ଗଦର୍ଶକ ହୋଇଯାଏ। ଦୁନିଆରେ ଏମିତି କେହି ନାହିଁ ଯେ ମିତ୍ରତାକୁ ମାପି ପାରିଛି, କି ଦୁନିଆରେ ଏମିତି କୌଣସି ମେସିନ୍ ବା ଯନ୍ତ୍ର ବାହାରି ନାହିଁ ଯିଏ ମିତ୍ରତାର ଗଭୀରତାକୁ ମାପି ପାରିଛି। ମଣିଷର ସ୍ୱଭାବ ହେଉଛି ଇନକମ୍ କରିବା, ସଂଗ୍ରହ କରିବା, ତାହା ଧନ ସମ୍ପତ୍ତି ହେଉ ବା ସମ୍ପର୍କ ହେଉ କି ପ୍ରସନ୍ନତା ହେଉ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି ପ୍ରକୃତି ମଣିଷ ଭିତରେ ସଂଗ୍ରହ କରିବାର ନିୟମଟାକୁ କାହିଁକି ଦେଇଛି? ଗୋଟିଏ ମଞ୍ଜିରୁ ଚାରା ହୋଇଥାଏ, ଚାରାରୁ ଗଛ, ଓ ସେହି ଗଛ ଦିନେ ଆମକୁ ଫଳ ଦେଇଥାଏ। କାହିଁକି? ଏଥିପାଇଁ କି ଗଛ ତା ଫଳକୁ ନିଜେ ଖାଇବ ବୋଲି? ନା, ଏଥିପାଇଁ ଦେଇଥାଏ କି ଏ ସଂସାରରେ ଭୋକିଲା ଥିବା ପ୍ରାଣୀମାନଙ୍କ ଭିତରେ ବାଣ୍ଟିବା ପାଇଁ। ଏବେ ଆପଣମାନେ ଭାବୁଥିବେ ଏଥିରେ ଗଛର କି କାମ, କ'ଣ ଲାଭ? ଲାଭ ଅଛି, କାହିଁକି ନା ଯିଏ ବାଣ୍ଟିଥାଏ ସେ କେବେ ହଜିଯାଏନି। ପ୍ରାଣୀମାନେ ଯେଉଁ ଫଳ ଖାଆନ୍ତି ସେମାନେ ତା ମଞ୍ଜିକୁ ଏଣେ ତେଣେ ଫିଙ୍ଗି ଦେଇଥାନ୍ତି, ଯେଉଁଥିରୁ ଜନ୍ମ ନେଇଥାଏ ଏକ ନୂଆ ଗଛ। ତାର ଜାତି, ତାର ଗୁଣ, ତାର ମିଠାପଣ ଅମର ହୋଇଯାଏ। ତେଣୁ ଆପଣମାନେ ମନେ ରଖନ୍ତୁ, ଧନୀ ହେବାକୁ ହେଲେ ପ୍ରତ୍ୟେକଟି ମୁହୂର୍ତ୍ତ ଜରୁରୀ ଅଟେ, କିନ୍ତୁ ଅମର ରହିବା ପାଇଁ ହେଲେ ସମାଜ ପାଇଁ ଆମ ନିଜକୁ ଉତ୍ସର୍ଗ କରିବାକୁ ପଡ଼ିବ।